ପାଞ୍ଚ ଜିଲାପି ଆଜ୍ଞା ସିଙ୍ଗଡ଼ା ଦେ ଦେ କେତେ ଆଜ୍ଞା କର 50 କି ହେଣେ 50 ନିଅନ୍ତୁ ହେଲା ଏ ଆଜ୍ଞା ହଁ ନମସ୍କାର ଆଜ୍ଞା କ'ଣ ଦରକାର ଆଜ୍ଞା ଗୁଳିଆ ଅଛି କେତେ ଲେଖା ଏଇଟା 5 ଟଙ୍କା ଆଜ୍ଞା 5 ଟଙ୍କା ସେଠି ଆମେ ପିଲା ବେଳେ ଖାଉଥିଲୁ 4 ଅଣାକୁ 5ଟା ମିଳୁଥିଲା ବୁଝିଲ 5ଟା ଇଞ୍ଚିଟା 5ଟା ମିଳିବାର 4 ଅଣା ବୋଲି ଜାଣିଛ ନା 25 ପଇସା ବେଲେ ଟଙ୍କାକୁ 4ଟା 4 ଅଣା ଗୋଟେ 25 ପଇସାରେ ଇଞ୍ଚିଟା 5ଟା ମିଳୁଥିଲା ଦେଖ ସେତେବେଳେ ଲଗେଇବା ଗଛ ମନେ କେଡେ କେଡେ ହେଇଗଲାଣି ଘର ମାନେ ଯୋଉ ଖାଲି ଜାଗା ଥିଲା ଘର ମାନେ ଭର୍ତ୍ତି ହେଇକିରି 5 ମହଲା ବିଲ୍ଡିଂ ହେଇଗଲାଣି ରୋଡ ମାନେ ଲମ୍ବି ଗଲାଣି କୁଆଡେ କୁଆଡେ ସବୁ ମାତ୍ର ଏ ଜିଲାପିର ସାଇଜ ରେଟ୍ ବଢେଇ ଦେଲ ସିନା ଜିଲାପି ଆଉ ବଡ ହେଲାନି।